ଗୋଟିଏ ଶାନ୍ତିମୟ ଓଡ଼ିଆ ଗାଁ, କାଦୁଅ ଘର ଏବଂ କୁଟୀର ଛାତ, ସବୁଜ ଧାନକ୍ଷେତ, ଲୋକମାନେ ଖୁସିରେ କାମ କରୁଛନ୍ତି। ଗୋଟେ ବଡ଼ ଅସୁର ଲାଲ ଆଖି କଳା ଚର୍ମ ସହିତ ଗାଁକୁ ପ୍ରବେଶ କରୁଛି। ଘର ଭାଞ୍ଚୁଛି, ଗାଁବାସୀ ଭୟରେ ପଳାଉଛନ୍ତି। ଆକାଶରେ କଳାମେଘ, ଭୟଙ୍କର ପରିବେଶ। ଚତୁର ମାଙ୍କଡ଼ ବଟଗଛର ଶାଖାରେ ବସିଛି। ଗାଁର ଅସନ୍ତୋଷକୁ ଦେଖୁଛି। ପତ୍ର ମଧ୍ୟରୁ ସୂର୍ଯ୍ୟର ଆଲୋକ ପଡ଼ୁଛି। ମାଙ୍କଡ଼ର ମୁହଁରେ ଚିନ୍ତା। ଜଙ୍ଗଲର ମଧ୍ୟରେ ଏକ ଜାଦୁଇ ଟୋପି ଲୁଚିଛି। ଟୋପିରୁ ସୁନାର ଆଲୋକ ବାହାରୁଛି। ମାଙ୍କଡ଼ ଆଶ୍ଚର୍ଯ୍ୟରେ ଏହାକୁ ଖୋଜୁଛି। ଜାଦୁଇ ଟୋପି ପିନ୍ଧିଥିବା ମାଙ୍କଡ଼ ବଡ଼ ଅସୁର ସହିତ ଯୁଦ୍ଧ କରୁଛି। ଗଛରୁ ଝାପ ଦେଉଛି, ପଥର ଫିଙ୍ଗୁଛି। ଗାଁବାସୀମାନେ ମାଙ୍କଡ଼କୁ ଘେରିଛନ୍ତି। ପିଲାମାନେ ହାତତାଳି ଦେଉଛନ୍ତି। ବୁଢ଼ାମାନେ ଆଶୀର୍ବାଦ କରୁଛନ୍ତି। ମାଙ୍କଡ଼ ଟୋପି ପିନ୍ଧି ହସୁଛି। ପର୍ବପରାଣର ଖୁସିର ଦୃଶ୍ୟ।